ଉତ୍ସବ ମୁଖର ଅର୍ଥକ୍ଷେତ୍ର କୋଣାର୍କ। ପ୍ରଥମ ସନ୍ଧ୍ୟାରେ କୋଣାର୍କ ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ଉନ୍ନୟନ ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର, ପୁରୀ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। और ये केवल डांस नहीं है, ये पूरे विश्व को एक संदेश देता है। किस संदेश देता है? कि भारत की इंक्लूसिवनेस का, अफिनिटी ऑफ फीलिंग्स का, वैरायटी का, डाइवर्सिटी का, प्लूरलिज्म का, नॉन ड्यूलिज्म का, एकात्मता का, अद्वैतवाद का, समन्वयवाद का। और नृत्य से हम सब देखते, जो देखने वाला भी है वो भी नहीं होता है, ना डांसर होता है, ना डांस होता है, ना स्टेज होता है, ये इसका संदेश। प्रथम चरण रे भुवनेश्वर सृजनर नृत्य शिल्पी द्वारा ओडिसी नृत्य बंदे सूर्यम परिवेशन होता। पंडित नित्यानंद मिश्रंक रचना और गुरु रतिकांत महापात्रंक संयोजन रे नृत्यांगना माने आदित्य नारायणंक मंगलाचरण करबा परे हंस ध्वनि पल्लवी सूर्य नृत्य परिवेशन करथिले। ମୋ ପାଇଁ ତୃତୀୟ ଥର ସୃଜନ ତ କେବେଠୁ କରୁଛି, ମୁଁ ଷ୍ଟୁଡେଣ୍ଟ ହିସାବରେ ଏଇଟା ମୋର ତୃତୀୟ ଥର ଏଇଠି, ଆଉ ଆଜି ବହୁତ ଗର୍ବିତ ଅନୁଭବ ହେଉଛି କି ଆମେ ଏଇଠି ଆସିକି ପରିବେଷଣ କରିଲୁ, ଆମ କଲଚର୍କୁ ଆଗକୁ ବଢ଼େଇଲୁ, ଆମ ଓଡ଼ିଶାକୁ ପ୍ରାଉଡ୍ କରେଇଲୁ। ଆମ ଏହାପରେ ଶକ୍ତିଙ୍କ ବିବିଧ ସ୍ୱରୂପକୁ ନେଇ ପ୍ରସ୍ତୁତ ହୋଇଥିଲା ଭଗବତୀ ସ୍ତୋତ୍ର। ତୃତୀୟ ଚରଣରେ ପୁନେର ଗୁରୁ ସମା ଭଟ୍ଟ ସୂର୍ଯ୍ୟ ବନ୍ଦନା ପ୍ରସ୍ତୁତ କରିଥିଲେ। ଭାରତୀୟ କଳା ଓ ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବାର ପ୍ରମୁଖ ମାଧ୍ୟମ ହେଉଛି କୋଣାର୍କ ମଞ୍ଚ। ଏଠାରେ ନୃତ୍ୟଶିଳ୍ପୀ ତାଙ୍କର କଳାକୁ ପ୍ରସ୍ତୁତ କରି ଗୌରବାନ୍ୱିତ ହୋଇଥାନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ନୃତ୍ୟକୁ ଦେଖିବା ଲାଗି ଦେଶ ତଥା ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍। ବହୁତ ବହୁତ ଅଚ୍ଛା ଲଗା କ୍ୟୁକି କୋଣାର୍କ ଇଜ୍ ଅ ଭେରି ପ୍ରେଷ୍ଟିଜିୟସ୍ ଷ୍ଟେଜ୍ ଅର୍ हर डांसर की मंशा रहती है कि इस खूबसूरत मंच पे आके परफॉर्म करे, तो हमारे लिए बहुत बड़ी बात थी। वी वर वेरी हैप्पी टू बी हियर।